ଆଜି ଆସନ୍ତୁ ଜାଣିବା ଓଡ଼ିଶାରେ କାହାକୁ କ'ଣ କୁହନ୍ତି। ଠାକୁର ଦେଶ ଓଡ଼ିଶା, ଶ୍ରୀକ୍ଷେତ୍ର ପୁରୀ, ମନ୍ଦିରମାଳିନୀ ଭୁବନେଶ୍ୱର, ଓଡ଼ିଶାର ଗଙ୍ଗା ମହାନଦୀ, ତୁଳସୀ କ୍ଷେତ୍ର କେନ୍ଦ୍ରାପଡ଼ା, ଅର୍କକ୍ଷେତ୍ର କୋଣାର୍କ, ଚକ୍ରକ୍ଷେତ୍ର ଭୁବନେଶ୍ୱର, ଓଡ଼ିଶାର କାଶ୍ମୀରୀ ଦାରିଙ୍ଗବାଡ଼ି ଫୁଲବାଣୀ, ଇସ୍ପାତ ନଗରୀ ରାଉରକେଲା, ଓଡ଼ିଶାର କୈଳାସ କପିଳାସ, ବିହଙ୍ଗ ବିହାର ଚିଲିକା, ଭାରତର ଦ୍ୱାର ମୁମ୍ବାଇ, ଓଡ଼ିଶାର ଦୁଃଖ ବ୍ରାହ୍ମଣୀ ନଦୀ, ଦାକ୍ଷିଣାତ୍ୟର ଗଙ୍ଗା କାବେରୀ ନଦୀ, ଖଣିଜ ତେଲର ଦେଶ ଇରାନ, ସାମୁଦ୍ରିକ ମାଛ ଭଣ୍ଡାର ଆଟଲାଣ୍ଟିକ ମହାସାଗର, ବହୁ ଦ୍ୱୀପର ଦେଶ ଇଣ୍ଡୋନେସିଆ, ଭାରତର ଭୂସ୍ୱର୍ଗ କାଶ୍ମୀର, ଭାରତର ପ୍ରସାଦମୟୀ ନଗରୀ କୋଲକାତା।